ଟି-20 ବିଶ୍ୱକପରେ ଦିନେଶ କାର୍ତ୍ତିକଙ୍କ ଛକାର ମରୁଡ଼ି ଜାରି, କେବେ ଘଟିବ ଅପେକ୍ଷାର ଅନ୍ତ? ଦିନେଶ କାର୍ତ୍ତିକ ସମ୍ପ୍ରତି ଭାରତୀୟ ଦଳର ଶ୍ରେଷ୍ଠ ଫିନିସରଙ୍କ ମଧ୍ୟରୁ ଜଣେ। ତାଙ୍କ ନାମରେ ଏପର୍ଯ୍ୟନ୍ତ ଟି-20 ବିଶ୍ୱକପରେ ଗୋଟିଏ ହେଲେ ଛକା ମାରିବାର ରେକର୍ଡ ନାହିଁ। ଦିନେଶ କାର୍ତ୍ତିକ 2007ରେ ମହେନ୍ଦ୍ର ସିଂ ଧୋନିଙ୍କ ନେତୃତ୍ୱରେ ପ୍ରଥମ ଟି-20 ବିଶ୍ୱକପ୍ ଖେଳିଥିଲେ। ଏହାପରେ ସେ 2010 ଟି-20 ବିଶ୍ୱକପରେ ଭାରତୀୟ ଦଳର ସଦସ୍ୟ ଥିଲେ। ଏବେ 12 ବର୍ଷ ଦୀର୍ଘ ଅପେକ୍ଷା ପରେ ତାଙ୍କୁ ଟି-20 ବିଶ୍ୱକପରେ 2022ରେ ଖେଳିବାକୁ ସୁଯୋଗ ମିଳିଛି। ମାତ୍ର ଏପର୍ଯ୍ୟନ୍ତ ସେ ଟି-20 ବିଶ୍ୱକପରେ ଗୋଟିଏ ହେଲେ ଛକା ମାରିପାରି ନାହାନ୍ତି। 2007 ଟି-20 ବିଶ୍ୱକପ୍ କାର୍ତ୍ତିକଙ୍କୁ ମୋଟ ଚାରିଟି ମ୍ୟାଚରେ ଖେଳିବାକୁ ସୁଯୋଗ ମିଳିଥିଲା। ଏଥିରୁ ସେ 9.33 ହାରରେ ମାତ୍ର 28 ରନ୍ କରିଥିଲେ। ପୁଣି 2020 ଟି-20 ବିଶ୍ୱକପରେ ତାଙ୍କର ବ୍ୟାଟରୁ ଦୁଇଟି ମ୍ୟାଚରେ 14.50 ହାରରେ 29 ରନ୍ କରି ଦେଖିବାକୁ ମିଳିଥିଲା। ଏବେ 2022 ଟି-20 ବିଶ୍ୱକପରେ ତାଙ୍କ ପ୍ରଦର୍ଶନ ଆହୁରି ନିରାଶାଜନକ ରହିଥିଲା। ଦିନେଶ କାର୍ତ୍ତିକ ବିଶ୍ୱକପରେ ମୋଟ 10ଟି ମ୍ୟାଚ୍ ଖେଳିଥିଲେ ହେଁ ଗୋଟିଏ ହେଲେ ଛକା ମାରିପାରି ନାହାନ୍ତି। ଆଇପିଏଲ୍ 2022 ଆରସିବି ପକ୍ଷରୁ ଦମଦାର ପ୍ରଦର୍ଶନ ବଳରେ 37 ବର୍ଷୀୟ ୱିକେଟ୍ କିପର କାର୍ତ୍ତିକ ଭାରତୀୟ ଦଳକୁ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହାପରେ ଅନେକ ମ୍ୟାଚରେ ଭଲ ଫିନିସିଂ କରି ଭାରତୀୟ ଦଳକୁ ମ୍ୟାଚ୍ ଜିତାଇଛନ୍ତି। ତେବେ ଏପର୍ଯ୍ୟନ୍ତ ଦିନେଶ କାର୍ତ୍ତିକ ଅଧିନାୟକ ରୋହିତ ଶର୍ମା ଏବଂ ଦଳ ପ୍ରବନ୍ଧକଙ୍କ ଆଶା ଅନୁରୂପ ପ୍ରଦର୍ଶନ କରିପାରି ନାହାନ୍ତି। ଯଦି ତାଙ୍କର ପ୍ରଦର୍ଶନ ଏମିତି ରହେ, ତେବେ ଋଷଭ ପନ୍ତଙ୍କୁ ନକଆଉଟ୍ ମ୍ୟାଚରେ ସୁଯୋଗ ମିଳିପାରେ।